ଆପଣମାନଙ୍କର ଏତେ ଡିମାଣ୍ଡ ଆସୁଛି ଯେ ଭାଇ, ସାଧାରେ କ'ଣ ଗୋଟେ ବନାନ୍ତୁ, ଖାଲି ତ ଆଇଁଷ ବନେଇଲେ। ଆଉ ତ ଚାଲନ୍ତୁ ବନେଇବା ଆଜି। ଏଇଠି ଚଣାକୁ ସିଝେଇ ଦେବା, ଡାଲଚିନି, ଲୁଣ, ହଳଦୀ ପକେଇକି ସିଟି ମାରିଦେବେ। ଛଅଟା ସାତଟା ଖଣ୍ଡ ସିଟି ମାରିବେ ଆରାମସେ। ତାପରେ ଏଇଠି କିଛି ବାସୁମତୀ ଚାଉଳ ନେଇଯିବେ, ସେଟାକୁ ଧୋଇଯିବେ। ତେଲରେ ସବୁ ଗୋଟା ମସଲା ପକେଇବେ, ତାପରେ ଟିକେ ପିଆଜ ପକେଇବେ। ପିଆଜଟା ଟିକେ ଭାଜି ହେଇ ଆସିଲେ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ଟିକେ ପେଷ୍ଟ ପକେଇବେ। ତାପରେ ଏଇଠି ସବୁ ଶୁଖିଲା ମସଲା ପକେଇବେ। ସେଇଟା ଟିକେ ହେଇ ଆସିଲେ ଟମାଟୋ ପକେଇଦେବେ। ତାପରେ କ'ଣ କରିବେ ନା ପୋଦିନା ପତ୍ର ଟିକେ ଧୋଇଦେବେ। ତାପରେ ଏଇଠି ଯେଉଁ ସିଝା ଯେଉଁ ଚଣାକୁ ପକେଇକି ଟିକେ କଷିବେ। ତାପରେ ଟିକେ ଏଇଠି ଚାଉଳ ପକେଇବେ ଧୋଇକି, ବାସୁମତୀ ଚାଉଳ ଯେଉଁ ଭେଦେଇଥିବେ। ତାପରେ ଏଇଠି ପାଣି ଦେଇଦେବେ, ଚାଉଳର ଡବଲରୁ ଟିକେ କମ୍ ପାଣି ଦେଇଦେବେ। ଏଇଠି ମୁଁ ପକେଇଛି କଞ୍ଚା ଲଙ୍କା ଆଉ ପଥର ଗୋଟେ ଫୁଲ ଆଉ ଲାଷ୍ଟରେ ଗରମ ମସଲା। ତାପରେ ଦୁଇଟା ସିଟି ଦେବେ, ବାସ୍, ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଚଣା ପଲାଉ। ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ତାହେଲେ ଏଇ ଚଣା ପଲାଉଟା ମଷ୍ଟ ବନେଇବେ। ବଢ଼ିଆ ବନିବ, ଖାଇବା ପାଇଁ ତ ଜବରଦସ୍ତ ଲାଗିବ। ଦେଖିପାରୁଥିବେ, ରାଇସ୍ ଗୁଡ଼ା ପୁରା ବଢ଼ିଆ ଗୋଟା ଗୋଟା ହେଇକି ରହିଛି। ଆଉ ତା ସହିତ ଟିକେ ଦହି କଚମ୍ବର ହେଲେ କଥା ସରିଲା। ଗୋଳେଇବେ, ଗରମା ଗରମ ଗିଳି ଦେଇଯିବେ ଆଉ ଠୁସି ଦେଇଯିବେ। ଆଜିଠୁ ଆପଣ ବିରିୟାନୀ ଖାଇବା ଭୁଲିଯିବେ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ଆଉ ଯଦି ଆପଣ ଟିକେ ଆଇଁଷ ପ୍ରିୟ, ଗୋଟେ ଅଣ୍ଡା ଆମଲେଟ୍ କରିବେ ଭାଇ, ତା ଭିତରେ ଏ ରାଇସ୍କୁ ପୂରେଇକି ରୋଲ୍ ଭଳିଆ ମୋଡ଼ିଦେବେ ଆଉ ଗପା ଗପ ଖାଲି ଗିଳି ଦେଇଯିବେ ଭାଇ। ଏତେ ବଢ଼ିଆ ଲାଗିବ, ସେଇଟା ମୁଁ କହି ବି ପାରୁନି ଭାଇ। ଆଉ ଯଦି ଘରେ ଛୁଆ ପିଲା ବି ଥିବେ, ତ ଏମିତି ରୋଲ୍ କରିକି ନିହାତି ଖୋଇବେ। ଦେଖିବେ, ସମସ୍ତେ ଖୁସିରେ ଆରାମସେ ଖାଇଯିବେ। ବାସନ ବି କମ୍ ହେବ ଆଉ ଟାଇମ୍ ବି ବଞ୍ଚିବ ଭାଇ, ସତ କହୁଛି।